Successful women. ମାତ୍ର ଅଢ଼େଇ ବର୍ଷରେ ଦେଢ଼ କୋଟି ଟଙ୍କାର କମ୍ପାନୀ ଠିଆ କଲେ ଏହି ତିନି ମହିଳା। ଏମାନେ ହେଉଛନ୍ତି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ଆଖପାଖରେ ଘଟଣା ଭଳି ଲାଗେ। ଏମାନେ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ। ଛୋଟ ବେପାରକୁ କିପରି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି। ପାଠ ବେଶୀ ପଢ଼ିନାହାନ୍ତି ସତ, ଅଥଚ ସମୟ ଓ ପରିଶ୍ରମର ମୂଲ୍ୟକୁ ବେଶ୍ ବୁଝିଛନ୍ତି। ମଫସଲରେ ଜନ୍ମିତ ଏହି ତିନି ମହିଳା ମାତ୍ର ଅଢ଼େଇ ବର୍ଷରେ ଦେଢ଼ କୋଟି ଟଙ୍କାର କମ୍ପାନୀ ଛିଡ଼ା କରାଇ ଆଖପାଖର 800 ମହିଳାଙ୍କୁ ଯୋଗାଇଛନ୍ତି ଦାନାପାଣି। ତିନି ମହିଳାଙ୍କ ଏପରି ସାହସିକ ଉଦ୍ୟମ ଅନେକ ମହିଳାଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ। ରାଜସ୍ଥାନର ଧୋଳପୁରରେ କମ୍ପାନୀ ଛିଡ଼ା କରାଇଥିବା ତିନି ମହିଳା ଅଧ୍ୟକ୍ଷା ଅନିତା କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରୁଥିବା ଅନିତା କହିଛନ୍ତି, ପ୍ରଥମେ ସେ ଘରୁ ବାହାରୁ ଆସୁନଥିଲେ। ଏବେ ଜୟପୁର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଆତ୍ମସନ୍ତୋଷ ଭରା ନିଃଶ୍ୱାସ ନେଇପାରୁଛନ୍ତି। ନିଜକୁ ତ ରୋଜଗାର ମିଳିଯାଇଛି ଏବଂ ଅନ୍ୟକୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଆଜି କାହା ଆଗରେ ହାତ ପତାଇବାକୁ ପଡ଼ୁନି। ଆଜି ମୋ ପରିବାର ଏକ ଆଦର୍ଶ ପରିବାର ହୋଇଛି। ସେ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ଉପାଧ୍ୟକ୍ଷା ହରିପ୍ୟାରୀ କମ୍ପାନୀର ଉପାଧ୍ୟକ୍ଷା ଭାବେ କାମ କରୁଛନ୍ତି ହରିପ୍ୟାରୀ। ସେ କହିଛନ୍ତି, ପୂର୍ବରୁ ଘରର ଚାରି କାନ୍ଥ ମଧ୍ୟରେ କଏଦୀ ଭଳି ସେ ରହୁଥିଲେ। ଆବଶ୍ୟକ ଜିନିଷ ପାଇଁ ମଧ୍ୟ ଅନେକ ସମୟରେ ମୁହଁ ଖୋଲି ନ ପାରି ସାଲିସ କରିବାକୁ ପଡ଼ୁଥିଲା। ଏବେ ଯାହା ମନ କରୁଛି, ତାହା କିଣିବାକୁ ସକ୍ଷମ ହୋଇଛନ୍ତି। ଶ୍ୱଶୁର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜଳସେଚନ ଲାଗି ଗୋଟିଏ ନଳକୂପ ମଧ୍ୟ ଖନନ କରାଯାଇ ପାରୁନଥିଲା। ହେଲେ ସେ ଏବେ କମ୍ପାନୀରୁ ଆୟ କରି ଗୋଟିଏ ନଳକୂପ ଖନନ କରିଛନ୍ତି। ସେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। କୋଷାଧ୍ୟକ୍ଷା ବିଜୟା କମ୍ପାନୀର କୋଷାଧ୍ୟକ୍ଷ ଭାବେ କାମ କରୁଛନ୍ତି ବିଜୟା ଶର୍ମା। ସେ ଦର୍ଶାଇଛନ୍ତି, ଏବେ ସେ ନିଜ ଆୟରେ ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ମଧ୍ୟ ଭଲ ସ୍କୁଲରେ ପଢ଼ାଇ ପାରୁଛନ୍ତି। ଭଲ ପିନ୍ଧିବାକୁ ଦେଇପାରୁଛନ୍ତି। ଏବେ ଆବଶ୍ୟକତା ପାଇଁ କାହାରିକୁ ଅର୍ଥ ମାଗୁନାହାନ୍ତି। ସେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। ଅନିତା, ହରିପ୍ୟାରୀ ଓ ବିଜୟ ଶର୍ମା। ଏମାନେ ଆର୍ଥିକ ଅନଗ୍ରସର ପରିବାରରୁ ଆସିଛନ୍ତି। ଦେଶର କୋଟି କୋଟି ପରିବାର ଭଳି ଏମାନଙ୍କ ପରିବାର ମଧ୍ୟ ଦାନାପାଣି ଲାଗି ନିତ୍ୟ ସଂଘର୍ଷ କରୁଥିଲା। ତେଣୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ନିଜେ କିଛି କରିବାକୁ ସେ ସ୍ୱପ୍ନ ଦେଖୁଥିଲେ। ଶେଷରେ ସରଳ ଓ ଛୋଟ ଉପାୟରେ ଅର୍ଥ ରୋଜଗାର କରିବାକୁ ପାଦ ବଢ଼ାଇଥିଲେ। କ୍ଷୀର କିଣୁଥିବା ଲୋକଙ୍କଠାରୁ ଧାର ନେଇ ମଇଁଷି କିଣିଥିଲେ ଏବଂ କ୍ଷୀର ବିକି ଏହି ଧାରକୁ ଶୁଝୁଥିଲେ। ତେବେ ବଜାର ଦରଠାରୁ କମ୍ ମୂଲ୍ୟରେ ଲୋକେ କ୍ଷୀର ନେଉଥିବାରୁ ପରିଶ୍ରମ ଅନୁଯାୟୀ ବିଶେଷ ଲାଭ ବାହାରୁ ନଥିଲା। ଏହାପରେ ଅନିତା, ହରିପ୍ୟାରୀ ଓ ବିଜୟା ମିଶିକରି ଏକ କମ୍ପାନୀକୁ ଗଢ଼ିବାକୁ ସ୍ଥିର କରିଥିଲେ। ପ୍ରାରମ୍ଭିକ ପୁଞ୍ଜି ପାଇଁ ଏମାନେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଲେ। 2013 ଅକ୍ଟୋବର 1ରେ 1 ଲକ୍ଷ ଟଙ୍କା ମୂଲ୍ୟରେ ସହେଲି ପ୍ରଡ୍ୟୁସର ନାମରେ ଉତ୍ପାଦନ କମ୍ପାନୀ ସ୍ଥାପନ କରିଥିଲେ। ମଞ୍ଜିଲି ଫାଉଣ୍ଡେସନର ନିର୍ଦ୍ଦେଶକ ସଞ୍ଜୟ ଶର୍ମାଙ୍କ ବୈଷୟିକ ସହାୟତାରେ କରିମପୁର ଗାଁରେ କ୍ଷୀର ପ୍ଲାଣ୍ଟ ସ୍ଥାପନ ହୋଇଥିଲା। କମ୍ପାନୀର ସେୟାରରୁ ଗ୍ରାମାଞ୍ଚଳର ମହିଳାଙ୍କୁ ବିକ୍ରି କରାଯାଇଥିଲା। ଏବେ କମ୍ପାନୀରେ 800 ଗ୍ରାମାଞ୍ଚଳ ମହିଳା ସେୟାର ଧାରକ ହୋଇଛନ୍ତି। ମାତ୍ର ଦେଢ଼ ବର୍ଷରେ 1 ଲକ୍ଷ ଟଙ୍କାର ପୁଞ୍ଜିରୁ ଆରମ୍ଭ ହୋଇଥିବା କମ୍ପାନୀର କାରବାର ଦେଢ଼ କୋଟି ଟଙ୍କାରେ ପହଞ୍ଚିଛି। ଏବେ କମ୍ପାନୀର ବୋର୍ଡରେ 11 ମହିଳା ରହିଛନ୍ତି, ଯାହାକୁ ମାସିକ 12,000 ଟଙ୍କା ଦରମା ମିଳେ। ଆଖପାଖର 18ଟି ଗାଁରେ ସହେଲି ପ୍ରଡ୍ୟୁସର କମ୍ପାନୀର ଅଂଶଧାରକ ମହିଳା ରହିଛନ୍ତି। ଅଂଶଧାରକ ମହିଳା କମ୍ପାନୀକୁ କ୍ଷୀର ଦିଅନ୍ତି। ଏହା ବଦଳରେ ସେମାନଙ୍କୁ ବଜାର ଦାମରେ ଅର୍ଥ ମିଳେ। ପ୍ରତି ଗାଁରେ କ୍ଷୀର ସଂଗ୍ରହ କରି ପ୍ରତିଷ୍ଠା କରାଯାଇଛି। ମହିଳାମାନେ ସେମାନଙ୍କର ସଂଗୃହୀତ କ୍ଷୀର ଦେଇଯାଆନ୍ତି। ସଂଗୃହୀତ କ୍ଷୀରରୁ କରିମପୁରରେ ପ୍ରତିଷ୍ଠା କରାଯାଇଥିବା କ୍ଷୀର ପ୍ଲାଣ୍ଟକୁ ନିଆଯାଏ। ସେଠାରେ କ୍ଷୀର ପ୍ରକ୍ରିୟାକରଣ ହୁଏ। ସବୁଠାରୁ ବଡ଼ କଥା ହେଉଛି, ଗାଁରେ କ୍ଷୀରବାଲାଙ୍କଠାରୁ ଲୋକେ କ୍ଷୀର ଲିଟର ପିଛା 30ରୁ 32 ଟଙ୍କାରେ କିଣୁଛନ୍ତି। ଏହାଦ୍ୱାରା କ୍ଷୀର ଦେଉଥିବା ମହିଳାଙ୍କର ମାସିକ ଭଲ ଆୟ ହେଉଛି। ଏହାଛଡ଼ା ସେୟାର ଅନୁପାତରେ କମ୍ପାନୀର ଲାଭରୁ ଅଂଶଧନ ମିଳିଥାଏ। 500 ଗ୍ରାମ କ୍ଷୀର ପ୍ୟାକେଟରୁ କମ୍ପାନୀ ଧୌଲପୁର ସହରରେ ବିକ୍ରି କରିଥାଏ। ଏଥିପାଇଁ ସହରରେ ଦୁଇଟି ବିକ୍ରି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ରହିଯାଇଥିବା କ୍ଷୀରରେ ଛେନା, ଘିଅ ଆଦି ପ୍ରସ୍ତୁତ କରାଯାଇ ବିକ୍ରି କରାଯାଏ। 2015ରେ ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ କମ୍ପାନୀର ଘିଅର ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। ଯାଞ୍ଚରେ କମ୍ପାନୀର ଉତ୍ପାଦ ଖାଦ୍ୟ ଉପଯୋଗୀ ପ୍ରମାଣିତ ହୋଇଛି। କମ୍ପାନୀ ତା'ର ଉତ୍ପାଦ ଉପରେ ଅଧିକ ମୁନାଫା ଆଦାୟ କରିନଥାଏ। ତେଣୁ କମ୍ପାନୀର ଉତ୍ପାଦ ମଧ୍ୟ ଅନ୍ୟ ତୁଳନାରେ ଶସ୍ତାରେ ବିକ୍ରି କରାଯାଇଥାଏ। କମ୍ପାନୀରୁ ବୈଷୟିକ ସହାୟତା ପ୍ରଦାନ କରିଥିବା ମଞ୍ଜୁଲି ଫାଉଣ୍ଡେସନର ନିର୍ଦ୍ଦେଶକ ସଞ୍ଜୟ ଶର୍ମା କହିଛନ୍ତି, ମହିଳାଙ୍କ ଦ୍ୱାରା ଉତ୍ପାଦକ କମ୍ପାନୀ କରାଯାଇ ସୁନ୍ଦର ପରିଚାଳନା କରାଯାଇଥିବା ରିପୋର୍ଟ ରାଜ୍ୟ ସରକାରଙ୍କୁ ମିଳିଥିଲା। ଏହାପରେ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ଆସି ଯାଞ୍ଚ କରିଥିଲେ ଏବଂ ମହିଳାଙ୍କ କାର୍ଯ୍ୟକୁ ଦେଖି ବେଶ୍ ପ୍ରସନ୍ନ ହୋଇଥିଲେ। ଅଧିକାରୀଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର କମ୍ପାନୀକୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। କମ୍ପାନୀ ଏହି ଅର୍ଥକୁ ମହିଳାଙ୍କୁ ଗାଈ, ମଇଁଷି ଆଦି କିଣିବା ଲାଗି ସ୍ୱଳ୍ପ ସୁଧରେ ଋଣ ଭାବେ ପ୍ରଦାନ କରିଛି। ଏହାଦ୍ୱାରା ଅଧିକ ସଂଖ୍ୟାରେ ମହିଳା କମ୍ପାନୀକୁ କ୍ଷୀର ପଠାଉଛନ୍ତି। ଯଦି ଇଚ୍ଛାଶକ୍ତି ଥିବ ଏବଂ ତାହାକୁ କ୍ରିୟାନ୍ୱୟନ କରିବାର ଆଗ୍ରହ ରହିଥିବ, ତେବେ ଯେକୌଣସି ନହେଲା କାର୍ଯ୍ୟ ଅତି ସହଜରେ ହୋଇପାରିବ, ତାହା ଏହି ତିନି ମହିଳା ପ୍ରମାଣିତ କରି ଦେଖାଇଛନ୍ତି। ତ ବ୍ୟବସାୟ ବ୍ୟକ୍ତିଗତ ଉନ୍ନତି ସଂଘର୍ଷ ରୂପରେଖା। ତ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଦୟାକରି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହର ହର ମହାଦେବ।